ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ପି education ଡାଏରୀକୁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପରେ ସୁନ୍ଦର ଭାଷଣଟି ଆମେ ଆଜି ଶିଖିବା। ଚାଲନ୍ତୁ ପିଲାମାନେ, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ସ୍ମରଣୀୟ ପବିତ୍ର ଦିବସରେ ଆପଣମାନଙ୍କୁ ମୋର ଅନେକ ଶୁଭେଚ୍ଛା। ଭାରତ ଦୀର୍ଘଦିନ ଧରି ପରାଧୀନ ଥିଲା। ବିଦେଶୀମାନଙ୍କ ହାତରେ ବେଶ ଶାସନ ହେଉଥିଲା। ଫଳରେ ଭାରତୀୟମାନେ ଅତ୍ୟାଚାରିତ, ନିଷ୍ପେଷିତ ଓ ଅବହେଳିତ ହେଉଥିଲେ। ମଣିଷ ଯଦି ପରାଧୀନରେ ରହି ସେ ଅନ୍ୟ ଦ୍ୱାରା ଶାସିତ ହୁଏ, ସେ ଦାରୁଣ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରିଥାଏ। ପୁଣି ସେ ସ୍ୱାଧୀନତା ସ୍ୱାଦ ଚାଖିବା ପାଇଁ ଧରିଥାଏ ଅସ୍ତ୍ରଶସ୍ତ୍ର। ସଙ୍କଟମୟ ଅବସ୍ଥାରେ ଜଣେ ଜଣେ ମହାପୁରୁଷ ଆବିର୍ଭାବ ହୁଅନ୍ତି। ସେହି ମହାପୁରୁଷମାନଙ୍କ ହେଉଛନ୍ତି ଦାଦାଭାଇ ନାରୋଜୀ, ଜବାହର ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଳକ ଆଦି ଆନ୍ଦୋଳନରେ ପ୍ରଧାନ ଭୂମିକା ଗ୍ରହଣ କଲେ। 1919 ମସିହାରେ ଜାଲିଆନାୱାଲାବାଗଠାରେ ହତ୍ୟାକାଣ୍ଡରେ ଶହ ଶହ ନିରୀହ ନରନାରୀ ଓ ଶିଶୁ ଅକାଳରେ ମୃତ୍ୟୁବରଣ କଲେ। ପୁଣି ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତୀୟମାନେ 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ବିଦେଶୀ ଜିନିଷକୁ ବର୍ଜନ କରିବା ପାଇଁ। ଇଂରେଜମାନେ ଭାରତୀୟଙ୍କ କୌଣସି କଥାକୁ ନ ଶୁଣି ଅତ୍ୟାଚାର ଜାରି ରଖୁଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରା କର ବା ମର ଏବଂ ଅହିଂସା ମାର୍ଗରେ ଆନ୍ଦୋଳନ କରୁଥିବା ବେଳେ ନେତାଜୀ ବିଦେଶୀମାନଙ୍କୁ ହଟାଇବା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ସଂଘରେ ସବୁ ଯୁବକମାନଙ୍କୁ ଏକ କଲେ ଏବଂ କହୁଥିଲେ, "ଅସ୍ତ୍ରର ଜବାବ ଅସ୍ତ୍ରରେ ଦିଅ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି।" ଦିଲ୍ଲୀ ଚଲୋ ସ୍ଲୋଗାନରେ ବହୁ ଯୁବକ ଯୁବତୀ ଆଗେଇ ଆସିଲେ। ଗାନ୍ଧିଜୀ, ନେତାଜୀ ଭଳି ଆଉ କେତେକ ଯୁବ ପୁରୁଷଙ୍କ ଦ୍ୱାରା 1947 ମସିହା ଅଗଷ୍ଟ ମାସ 15 ତାରିଖ ମଧ୍ୟରାତ୍ରରେ ଆମ ଦେଶ ସ୍ୱାଧୀନ ହେଲା। ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆମର ପରମ କର୍ତ୍ତବ୍ୟ ଓ ପରମ ଧର୍ମ। ଆମେ ସମସ୍ତେ ଭାରତ ମାଆର ସନ୍ତାନ ଭାବେ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ସଦ୍ଭାବ ଜାଗ୍ରତ ଏବଂ ଏକ ମହାନ ଦିବସରେ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କଲେ ଦେଶର ପ୍ରଗତି ହୋଇପାରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏକତା ମନୋଭାବ ରହିଲେ କୌଣସି ପରିସ୍ଥିତିରେ ବିଦେଶୀମାନେ ଧ୍ୱଂସ ଏବଂ କ୍ଷତି କରିପାରିବେ ନାହିଁ। ଏଣୁ ଆସନ୍ତୁ, ଏହି ପବିତ୍ର ଦିନରେ ଶପଥ ନେଇ ହାତକୁ ହାତ ମିଶାଇ ଦୃଢ଼ କଣ୍ଠରେ ଏକ ହୋଇ କହିବା, ଭାରତ ମାତା କି ଜୟ, ସ୍ୱାଧୀନତା ଭାରତ କି ଜୟ। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।